ହାଏ ସାଙ୍ଗମାନେ, ଏସ୍ଏସ୍ସି ତରଫରୁ ନୂଆ ନୋଟିଫିକେସନ୍ ଜାରି ହୋଇଛି। ଦେଖନ୍ତୁ, ଏସ୍ଏସ୍ସି ଏମ୍ଟିଏସ୍ ହାବିଲଦାର ତରଫରୁ କିଛି ପୋଷ୍ଟ ଆସିଛି ଏବଂ ଏମ୍ଟିଏସ୍ ହାବିଲଦାର 2022ରେ ଅନଲାଇନ୍ ଫର୍ମ ଏବଂ ଦେଖନ୍ତୁ, ଏହାର କେତେ ପୋଷ୍ଟ, କ'ଣ ସବୁ ଏହାର ଡିଟେଲ୍ସ ରହିଛି, ଆମେ ଆସନ୍ତୁ ଦେଖିବା। ଏହାର ପୋଷ୍ଟ ଡେଟ୍ ରହିଛି 19/1/2023 ଏବଂ ଟୋଟାଲ୍ ଭ୍ୟାକେନ୍ସି 11,409। ଏହା ଏସ୍ଏସ୍ସି ବା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଦ୍ୱାରା ସ୍ୱୀକୃତି ହୋଇଛି। ଏବଂ ଏଥିରେ ଆପଣ ଦେଖନ୍ତୁ, ଏମ୍ଟିଏସ୍ ବା ନନ୍ ଟେକ୍ନିକାଲ୍ ହାବିଲଦାର ପୋଷ୍ଟ, ଯାହାକି ଏଇ 2023ର ଏହା ବାହାରିଛି ରିକ୍ରୁଟମେଣ୍ଟ। ଏବଂ ଆପଣ ଚାହିଁଲେ ଏହାକୁ ଫ୍ରି ଜବ୍ ଆଲର୍ଟ ଯାଇକି ଦେଖିପାରିବେ କିମ୍ବା ଏସ୍ଏସ୍ସି ଏହାର ଅଫିସିଆଲ୍ ପୋର୍ଟାଲରେ ଯାଇକି ମଧ୍ୟ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଆସନ୍ତୁ ଦେଖିବା, ଏହାର ଆପ୍ଲିକେସନ୍ ଫି ରହିଛି 100 ଟଙ୍କା ଏବଂ ଓମେନ୍, ଏସ୍ସି, ଏସ୍ଟି ମାନଙ୍କ ପାଇଁ ଏହା ଫ୍ରି ରହିଛି। ସେହିପରି ଏହାର ଷ୍ଟାର୍ଟ ଡେଟ୍ ହେଇଗଲାଣି ଆପ୍ଲାଏ ଅନଲାଇନ୍ 18/1/2023। ଅଲରେଡ଼ି ଏହା ଆପ୍ଲାଏ ହୋଇସାରିଲାଣି। ଲାଷ୍ଟ ଡେଟ୍ ଟୁ ଆପ୍ଲାଏ 17/2/2023, ମାନେ ଆମର ଫେବୃଆରୀ ମାସ ପର୍ଯ୍ୟନ୍ତ ଏହା ରହିଅଛି, 17 ତାରିଖ ଯାଏଁ। ଏବଂ ଏହାର ସବୁ ଡିଟେଲ୍ସ ଦେଖନ୍ତୁ, ଏହାର ଚାଲାଣ କେବେ କଟିବ, କ'ଣ କିପରି ହେବ, ଦେଖନ୍ତୁ ଆପଣ। ଏବଂ ଏହାର ଏଜ୍ ଲିମିଟ୍ ହେଉଛି 18ରୁ 25 ବର୍ଷ ଏବଂ ଏଥିରେ ଏଜ୍ ରିଲାକ୍ସେସନ୍ କେବଳ ଏସ୍ସି, ଏସ୍ଟି ମାନଙ୍କ ପାଇଁ ହିଁ ଉପଲବ୍ଧ ଅଛି। ଏବଂ ଏଥିରେ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ମେଟ୍ରିକୁଲେସନ୍ ଅର୍ ଇକ୍ୱାଭେଲେଣ୍ଟ ଫର୍ମ, ମାନେ ମେଟ୍ରିକ୍ କିମ୍ବା ପ୍ଲସ୍ ଟୁ କରିଥିଲେ ମଧ୍ୟ ଏହାକୁ ଆପଣ ଆପ୍ଲାଏ କରିପାରିବେ। ମୁଁ ଏହାର ପୋଷ୍ଟ ନେମ୍ ଦେଖନ୍ତୁ କ'ଣ ନା multi tasking non technical staff select staff and havildar post, ଯାହାକି 11,409ଟି ପୋଷ୍ଟ ଅଛି। ଏବଂ ଆପଣ ଚାହିଁଲେ ଏହାକୁ ଏସ୍ଏସ୍ସି ପୋର୍ଟାଲରେ ଯାଇକି ରେଜିଷ୍ଟର ପ୍ରଥମେ କରିବେ। ଯଦି କରିନାହାନ୍ତି, କରିନିଅନ୍ତୁ ଏବଂ ଏହାପରେ ଆପଣ ଯାଇକି ଏହାକୁ ଲଗ୍ଇନ୍ କରିକି ଏହାରେ ଏଥିରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣ ତ ଜାଣିଲେ ସବୁ, ଏହାର ଡିଟେଲ୍ସ ସବୁ କ'ଣ ଜାଣିଲେ ଏବଂ ଏହାର ନୋଟିଫିକେସନ୍ ମଧ୍ୟ ଆପଣ ଚାହିଁଲେ କ୍ଲିକ୍ ହିୟରରେ ଡାଉନଲୋଡ଼୍ ମାରିକି ଏହାକୁ ଆପଣ ଦେଖିପାରିବେ। ସେହିପରି ଏଲିଜିବଲ୍ ଡିଟେଲ୍ସ ମଧ୍ୟ ଆମେ ଜାଣିଲେ କି ଏହାର ଏଜ୍ ରିଲାକ୍ସେସନ୍ ଏବଂ ଏଜ୍ ଲିମିଟ୍ ମଧ୍ୟ କେତେ ରହିଛି, ଆପଣମାନେ ସବୁକିଛି ଜାଣିଲେ। ଏବଂ ଏହାର ଆପ୍ଲିକେସନ୍ ଫିସ୍ ମଧ୍ୟ ଜାଣିଲେ, 100 ଟଙ୍କା ରହୁଛି। ସେହିପରି ଓମେନ୍ସ ମାନଙ୍କ ପାଇଁ ଏବଂ ଏସ୍ସି, ଏସ୍ଟି ମାନଙ୍କ ପାଇଁ ମଧ୍ୟ ଏହା ଫ୍ରି ରହୁଛି। ତେଣୁ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ ଏହିପରି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ଲିଜ୍, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ମୁଁ ଆଗକୁ ଏମିତି ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିପାରେ। ଏବଂ ଏହାକୁ କିପରି ଆମେ ଅନଲାଇନ୍ରେ ଆପ୍ଲାଏ କରିବା, ତା'ର ମଧ୍ୟ ମୁଁ ଏକ ନୂଆ ଭିଡ଼ିଓ କାଲି ହିଁ ନେଇକି ଆସିବି। ସୋ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।